ପାରା ପ୍ରେମରେ ପଡ଼ିଛନ୍ତି ଝାରପଡ଼ାର ଦୁଃଖିଶ୍ୟାମ। ବିଗତ 30 ବର୍ଷ ଧରି ଆକାଶର ଏହି ଉଡ଼ନ୍ତା ପକ୍ଷୀକୁ ଖୋଜି ଆଣି ମନାଇଛନ୍ତି ପୋଷା। ନିଜ ଘରେ ସେମାନଙ୍କୁ ସ୍ଥାନ ଦେଇଛନ୍ତି, ସୁରକ୍ଷା ପାଇଁ ତିଆରି କରିଦେଇଛନ୍ତି ଛୋଟ ଛୋଟ ଭାଡ଼ି। ଏବେ ଦୁଃଖିଶ୍ୟାମଙ୍କ ସକାଳ ପାହୁଚି ପାରାଙ୍କ କୋମଳ ଓ ସାଙ୍ଗୀତିକ କଳରବରୁ। ଭାଡ଼ିଗୁଡ଼ିକରେ ଅଳସ ମୁଦ୍ରାରେ ଦେଖିବାକୁ ମିଳୁଥିବା ଏହି ପାରାଗୁଡ଼ିକ ଦୁଃଖିଶ୍ୟାମଙ୍କ ଘରୋଇ ସଦସ୍ୟ ହୋଇଯାଇଛନ୍ତି। ଖୋଲାରେ ବିଚରଣ କରିବାର ସ୍ୱାଧୀନତାକୁ ଉପଭୋଗ କରିବା ସହିତ ପଞ୍ଜୁରୀକୁ ବି ପସନ୍ଦ କରିଛନ୍ତି। ଏବେ ଦୁଃଖିଶ୍ୟାମଙ୍କ ନିକଟରେ 50 ପାଖାପାଖି ପାରା। ଦୁଃଖିଶ୍ୟାମ କହନ୍ତି, ପାରାମାନଙ୍କୁ ତାଲିମ ଦେଇ ପ୍ରତିଯୋଗିତା ପାଇଁ ପ୍ରସ୍ତୁତ କରୁଛି। ମୋ ନିକଟରେ ଥିବା 10 ପାରାଙ୍କ ନିକଟରେ ଅଛି ରାତିରେ ଉଡ଼ିବାର ଅଦ୍ଭୁତ ଅଭ୍ୟାସ। ପାରା ତ ଓଡ଼ିଶା ପିଜନ୍ ଆସୋସିଏସନରେ ଉଡ଼େଇଥିଲି, ମୁଁ ପ୍ରଥମ ସ୍ଥାନ ଗ୍ରହଣ କରିଥିଲେ। 42 ଘଣ୍ଟା କେତେ ମିନିଟ୍, 21 ମିନିଟ୍ ଖଣ୍ଡେ ଉଡ଼ିଥିଲେ। ଭାରତରେ ଏମିତି ଭଗବାନ କୌଣସି ମନୁଷ୍ୟ ଜନ୍ମ ଦେଇନାହାନ୍ତି ଯାହାକି ଯାହା ଦେହରେ ପଶୁପକ୍ଷୀର ସ୍ନେହ ନାହିଁ ବୋଲି, ସମସ୍ତଙ୍କ ଦେହରେ ଅଛି। ଓଡ଼ିଶା ବାହାରେ ଯଦି ନାଇଟ୍ ଟୁର୍ଣ୍ଣାମେଣ୍ଟ କରନ୍ତି, ଓଡ଼ିଶା ତରଫରୁ ମୁଁ ଖେଳିବି। ପାରାଙ୍କୁ ତ ଟ୍ରେନିଂ ଦିଆହେଇଛି ନା, ଏ ଯେଉଁ ପାରାଙ୍କୁ ଉଡ଼ା ହେଉଛି, ରାତିରେ ଉଡ଼ୁଛନ୍ତି, ଇଏ ରାତିରେ ବି 8 ଘଣ୍ଟା 10 ଘଣ୍ଟା ଉଡ଼ିବେ, 8-10 ଘଣ୍ଟା ରାତିରେ ବି ଉଡ଼ିବେ। ପାରା ତ ବର୍ତ୍ତମାନ 50-60 ଘଣ୍ଟା ଅଛନ୍ତି। ଏ ଲାଇଟ୍ଟା ହେଉଛି ମାର୍କିଂ, ଆ ମାଧ୍ୟମରେ ଆମେ ଏଇ ଲାଇଟ୍ ମାଧ୍ୟମରେ ଆମେ ଦେଖିପାରୁଛେ ଯେ ପାରା ଏଇ ସିଧାରେ ଅଛି କିମ୍ବା ଓହ୍ଲେଇଲା କିମ୍ବା ଏପଟ ଦିଗରେ ଉଡ଼ୁଛି କି କୌଣସି ଦିଗରେ ଉଡ଼ୁଛି ଜଣାପଡ଼େ ସେ ଲାଇଟ୍ ମାଧ୍ୟମରେ। ଏସବୁ ପାରା ନିରୀହ ଯେତିକି ଚତୁର ସେତିକି। ତାଲିମ ପରେ ଏମାନେ ପାଲଟି ଯାଇଛନ୍ତି ଚିଲ ଭଳି ଉଡ଼ିବାରେ ପାରଙ୍ଗମ। ପାରା ସାଧାରଣତଃ ରାତିରେ ଉଡ଼ିପାରନ୍ତିନି, କିନ୍ତୁ ଦୁଃଖିଶ୍ୟାମ ସେମାନଙ୍କୁ ରାତିରେ ଉଡ଼ାଇ କଳ୍ପନାକୁ ବାସ୍ତବ ରୂପ ଦେଇଛନ୍ତି। ପାରା ଉଡ଼ାଣ ପ୍ରତିଯୋଗିତାରେ ଶ୍ରେଷ୍ଠ ସାବ୍ୟସ୍ତ ହୋଇଥିବାରୁ ଦୁଃଖିଶ୍ୟାମ ପାଇଛନ୍ତି ପଦକ। ଦୁଃଖିଶ୍ୟାମ ଓ ତାଙ୍କର ବନ୍ଧୁମାନେ ସନ୍ଧ୍ୟା ହେଲେ ଏକାଠି ହୋଇ ରାତିରେ ଉଡ଼ାଣ ପାଇଁ ପାରାଙ୍କୁ ପ୍ରସ୍ତୁତ କରନ୍ତି। ସେମାନଙ୍କ ଗୋଡ଼ରେ ଆଲୋକିତ ଲିଚୁ ବନ୍ଧାଯାଇ ଉଡ଼ାଇ ଦିଆଯାଏ। ଅନ୍ଧାର ଆକାଶରେ ପାରା ଗୋଡ଼ରେ ଲାଗିଥିବା ଲିଚୁ ସୃଷ୍ଟି କରେ ନିଆରା ଖୁସି। ପାରାପ୍ରେମୀ ଓ ସ୍ଥାନୀୟ ବାସିନ୍ଦା କହନ୍ତି, ଦୁଃଖିଶ୍ୟାମଙ୍କ ସାଧନା ଓ ଶ୍ରମ କାରଣରୁ ପାରାଙ୍କୁ ରାତିରେ ଉଡ଼ୁଥିବା ଦେଖିବାକୁ ମିଳୁଛି। ଏଇଟା ବହୁତ ଦିନର ସାଧନା ପରେ ଜିନିଷଟା ଆଜି ମାନେ ସକ୍ସେସ୍ ହେଇଛି ଓଡ଼ିଶା ଭିତରେ, ଏଇଟା ଛୋଟ କଥା ନୁହେଁ, ବହୁତ ପରିଶ୍ରମ କରିବାକୁ ପଡ଼ିଛି। ସେ ତ ପାରା ହିଁ ତାଙ୍କର ସବୁକିଛି, ତାଙ୍କ ମାନେ ତାଙ୍କ ଲାଇଫ୍ଟା ହିଁ ମାନେ ଅଧା ଲାଇଫ୍ ପାରାରେ ପଳେଇଲାଣି। ତ ସେତିକି ଭଲ ପାଇବା ନ ରହିଲେ ମାନେ ଗୋଟେ ଜିନିଷ ରାତିରେ ଗୋଟେ ସମ୍ଭବ କରିବା, ମାନେ ପାହାଡ଼ ଉପରେ ପଦ୍ମ ଫୁଟିବା ଯାହା, ଗୋଟେ ଜିନିଷ ରାତିରେ ପାରାଟାକୁ ଉଡ଼େଇକି ଘରେ ଓହ୍ଲେଇବା ସେଇଟା ସାଙ୍ଗେ ତ ସମାନ। ତ ଯେଉଁଟା ଅସମ୍ଭବ କାମ ସେଇଟା ଆଜି ସମ୍ଭବ ହୋଇଛି ଓଡ଼ିଶା ଭିତରେ, ଝାରପଡ଼ା ଭିତରେ, ଯେଉଁଟାକି ଦୁଃଖାନା ସେଇଟା ସମ୍ଭବ କରିକି ଦେଖାଇଛନ୍ତି। ତ ଛୁଆବେଳୁ ତାକୁ ଦେଖି ଆସୁଛୁ, ଏଇ ଯେଉଁ ପାରା ସାଙ୍ଗରେ ତାର ଆଙ୍କଟେଡ଼ ଆମେ ଛୁଆବେଳୁ ଦେଖି ଆସୁଛୁ। ପାରା ରଖିବାଟା ଏବେ ତ ଆମେ ଦେଖୁନୁ, ଆମେ ଛୁଆବେଳୁ ଦେଖୁଛୁ। ଏଇଟା ଗୋଟେ ପେଶା ନୁହେଁ, ଏଇଟା ତାର ନିଶା। ଆମେ ଛୁଆବେଳୁ ଯାହା ଯେତିକି ଆମେ ଆଖି ଆଗରେ ଦେଖି ଦେଇକି ଆସୁଛୁ, ଆଉ ଏଇ ରାତି ମାଧ୍ୟମରେ ଯେଉଁ ପାରା ଉଡ଼େଇବାଟା, ଏଇଟା ଆମେ ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲୁ ଅଲ୍ ଅଫ୍ ଓଡ଼ିଶା ଆଉ ୱାର୍ଲ୍ଡ ବି କହିବାକୁ ଗଲେ, ଏଇଟା ଗୋଟେ ପ୍ରଥମ ଥର ଗୋଟେ ଜିନିଷ ଦେଖିବାକୁ ମିଳିଲା। ଯାହା ହଉ ପାରା ରଖିକି ତା ଜୀବନ ଧନ୍ୟ ହୋଇଗଲା, ଯିଏକି ରାତିରେ ପାରା ଉଡ଼େଇକି ଗୋଟେ ଲାଇଟ୍ ମାଧ୍ୟମରେ ତାକୁ ଉଡ଼େଇକି ଲୋକଙ୍କୁ ଗୋଟେ ଆଟ୍ରାକ୍ଟିଭ୍ କରିବା କି ରାତିରେ ଗୋଟେ ପାରା ଉଡ଼ିକି ତଳକୁ ଆସିବା, ଆମେ କେବେ ଆମେ କେବେ ଚିନ୍ତା ବି କରୁନଥିଲୁ, ଆମ ଚିତା ବାହାରି ଥିଲା। ଶହ ଶହ ବର୍ଷ ଧରି ପ୍ରକୃତିର ଏହି ସୁନ୍ଦର ପକ୍ଷୀଟି ମଣିଷର ବୋଲି ମାନି ଆସିଥିବା ବେଳେ ଏବେ କ୍ରୀଡ଼ା ମନୋରଞ୍ଜନରେ ନେଇଛି ପ୍ରମୁଖ ଭୂମିକା। ଭୁବନେଶ୍ୱରରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।